ମାର୍କେଟରେ ତ ଏବେ କେତେ କ'ଣ ପରିବା ମିଳୁଛି, ହେଲେ ମୋ ସ୍ୱାମୀକି କେବଳ ଏଇ ଗ୍ରୀନ୍ ମଟର ହିଁ ମିଳୁଛି। ଯେତେବେଳେ ବି ଯାଉଛନ୍ତି, କିଲେ ଲେଖା ଗ୍ରୀନ୍ ମଟର ହିଁ ନେଇକି ଆସୁଛନ୍ତି। ଫ୍ରିଜ୍ରେ କିଛି ପରିବା ଥାଉ କି ନଥାଉ, ହେଲେ ଗ୍ରୀନ୍ ମଟରଟା ନିହାତି ଭାବରେ ଥିବ। ହେଲେ ମୋତେ ଦିନରେ ଜମା ସେ ଗ୍ରୀନ୍ ମଟର ଗୁଡ଼ାକ ଭାତରେ ଖାଇବା ପାଇଁ ଭଲ ଲାଗେନି। ତ ମୁଁ ମୋ ହିସାବରେ ପୋଇ ରାଇତା ଆଉ ଟିକେ ଡାଲମା ବନେଇ ନେଇଥିଲି। ଡାଲମାଟା ତ ବିନା ଧନିଆ ପତ୍ରରେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ବାରିରୁ ଟିକେ ଧନିଆ ପତ୍ର ନେଇ ଆସିକି ବା ଡାଲମାରେ ପକାଇ ନେଇଥିଲି। ହେଲେ ଯେହେତୁ ଦିନରେ କହିଥିଲେ ଗ୍ରୀନ୍ ମଟରରେ କିଛି ଗୋଟେ କରିବା ପାଇଁ, ମୁଁ ଭାବିଲି କି ରାତିରେ ମୁଁ ରୁଟି ସହିତ ଗ୍ରୀନ୍ ମଟରକୁ ମସଲା କରି ପକାଇକିରି କରିନେବି। ତ ମୁଁ ରାତିରେ ଗ୍ରୀନ୍ ମଟରକୁ ତରକାରୀ କରିନେଇଥିଲି, ଗ୍ରୀନ୍ ମଟର ମସଲା ଆଉ ରୁଟି। ତ କାହା କାହାକୁ ଏଇଟା ଭଲ ଲାଗେ କହିବେ। ମୋତେ ଜମା ବି ଭାତରେ ହେଉ କି ରୁଟିରେ ହେଉ, ମୋତେ ସେ ଗ୍ରୀନ୍ ମଟରକୁ ମସଲାରେ ପକାଇଲେ ଜମା ଭଲ ଲାଗେନି। ଆଉ ଯଦି ଘାଣ୍ଟ ଫାଣ୍ଟ ହେଇଛି କି ଟିକେ ଅଳ୍ପ କ'ଣ ପଡ଼ିଛି, ସେମିତିରେ ଭଲ ଲାଗେ। କିନ୍ତୁ ଖାଲି ଗ୍ରୀନ୍ ମଟର ତରକାରୀ ଗୁଡ଼ା କରି ଖାଇବା ପାଇଁ ଜମା ବି ଭଲ ଲାଗେନି। ତ ସାଙ୍ଗମାନେ, ଏଠି ଆମର ଡିନର୍ ରେଡ଼ି ହେଇଗଲା। ଆମେ ଚାଲିଲୁ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।